ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସତ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ଫେବୃଆରୀ ମାସ 10 ତାରିଖ, ଶନିବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି। ତେଣୁକରି ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇ। ପୂର୍ବରୁ ଡ୍ରାଇଭିଂ ଲାଇସେନ୍ସକୁ ରିନ୍ୟୁ କରିବା ପାଇଁ ଏକ ଚିନ୍ତାର ବିଷୟ ଥିଲା, କିନ୍ତୁ ଏବେ ସମୟ ବଦଳି ସାରିଛି। ଏବେ ଡ୍ରାଇଭିଂ ଲାଇସେନ୍ସ ରିନ୍ୟୁ କରିବାକୁ ବହୁତ ସହଜ ହୋଇଯାଇଛି। ଆସନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ପ୍ରକ୍ରିୟା। ଆଇନ ଅନୁସାରେ ରାସ୍ତାରେ କୌଣସି ଗାଡ଼ି ଚଳାଇବାକୁ ହେଲେ ଡ୍ରାଇଭିଂ ଲାଇସେନ୍ସ ବହୁତ ଜରୁରୀ ହୋଇଥାଏ। ସାମ୍ନାକୁ ଆସିଲା ବିଶ୍ୱର ପ୍ରଥମ ଏଆଇ ଶିଶୁ। ମଣିଷ ପରି କରୁଛି ବ୍ୟବହାର, ଦେଉଛି ସବୁ ପ୍ରଶ୍ନର ଉତ୍ତର। ସାମ୍ନାକୁ ଆସିଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଏକ ବଡ଼ ଚମତ୍କାର। ଏକ ସଂସ୍ଥା ବିଶ୍ୱର ପ୍ରଥମ ଶିଶୁ ସୃଷ୍ଟି କରିଛି, ଯିଏ ପୁରା ମାନବ ଶିଶୁ ପରି ଆଚରଣ କରୁଛି। ଏହି ଶିଶୁ ପାଖରେ ସବୁ ପ୍ରଶ୍ନର ଉତ୍ତର ରଖିଛି। 3 ବର୍ଷୀୟ ଏହି ଶିଶୁ ପାଖରେ ମାନବ ଶିଶୁ ପରି ଭାବନାତ୍ମକ ବ୍ୟବହାର ରହିବାର କ୍ଷମତା ରହିଛି। ରାଜ୍ୟର ପ୍ରଥମ ସରକାରୀ କ୍ରିକେଟ ଷ୍ଟାଡିୟମ ଖୁବ୍ ଶୀଘ୍ର ଉଦ୍ଘାଟନ ହେବ। ବିସିସିଆଇ ମ୍ୟାଚ୍ ଆୟୋଜନ କରିବ। ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା କ୍ରୀଡ଼ାକୁ ପ୍ରାଧାନ୍ୟ ଦେଇ ଆସିଛନ୍ତି। ବିଗତ ଦିନରେ ଓଡ଼ିଶା ହକି ବିଶ୍ୱକପ୍ ସଫଳତାର ସହ ଆୟୋଜନ ହେବା ସହିତ ବିଶ୍ୱ ବିଭିନ୍ନ କ୍ରୀଡ଼ା ଏନ୍ତୁଡ଼ିଶାଳ ଭାବେ ରାଜ୍ୟ ଆଗକୁ ବଢ଼ିବାରେ ଲାଗିଛି। ଏଥିସହିତ ଜାତୀୟ, ଆନ୍ତର୍ଜାତିକ ସ୍ତରରେ ସୁନାମ ଅର୍ଜନ କରୁଥିବା କ୍ରୀଡ଼ାବିତ୍ ପାଇଁ ରାଜ୍ୟ ସରକାର ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି। ଓଡ଼ିଶାରେ ତୃତୀୟ ଦିନରେ ରାହୁଲ ଗାନ୍ଧୀ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ଓଡ଼ିଶାର ତୃତୀୟ ଦିନରେ ରାହୁଲ ଗାନ୍ଧୀ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଗୁରୁବାର, ଶୁକ୍ରବାର, ଶନିବାର ଝାରସୁଗୁଡ଼ାରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆରମ୍ଭ ହୋଇଛି। ପୁରୁଣା ବସଷ୍ଟାଣ୍ଡରୁ ସ୍ଥିତ ଗାନ୍ଧୀ ମୂର୍ତ୍ତି ଛକଠାରୁ ଏହି ଯାତ୍ରା ଆରମ୍ଭ ହୋଇଥିବା ବେଳେ 1 କିଲୋମିଟର ଅତିକ୍ରମ କରିବା ପରେ କିଷାନ ଛକରେ ଶେଷ ହେବ। ଏଠାରେ ରାହୁଲ ଗାନ୍ଧୀ ଏକ ଜନସାଧାରଣଙ୍କୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ବନ୍ଦ ହୋଇଯିବ ଭାରତ ପେ, କମ୍ପାନୀକୁ ନୋଟିସ୍ ପଠାଇଲା କର୍ପୋରେଟ୍ ବ୍ୟାପାର ମନ୍ତ୍ରଣାଳୟ। ସୂଚନା ଅନୁସାରେ, ଅନଲାଇନ୍ ପେମେଣ୍ଟ ଏବଂ ବ୍ୟାଙ୍କିଂ ଆପ୍ ପେଟିଏମ୍କୁ ନେଇ ଏକ ବିବାଦ ଜାରି ହୋଇଥିବା ବେଳେ ବର୍ତ୍ତମାନ ଭାରତ ପେକୁ ନେଇ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଉପୁଜିଛି। ପେଟିଏମ୍ ପରେ ଭାରତ ପେକୁ ଲାଗିଛି ଏକ ବଡ଼ ଝଟକା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣାବଳୀ। କର୍ମଚାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍, ଆକାଉଣ୍ଟକୁ ଆସିବ 2 ଲକ୍ଷରୁ ଅଧିକ ଟଙ୍କା। ସୂଚନା ଅନୁସାରେ, ସରକାର କେବଳ ଗୋଟିଏ ନୁହେଁ, ଅନେକ ବଡ଼ ଘୋଷଣା କରିବାକୁ ଯାଉଛନ୍ତି। ଏହି କ୍ରମରେ କେନ୍ଦ୍ରୀୟ କର୍ମଚାରୀଙ୍କୁ ଶୀଘ୍ର ମିଳିପାରେ ଖୁସି ଖବର। ସରକାରଙ୍କର କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀ ମହଙ୍ଗା ଭତ୍ତା ବୃଦ୍ଧି କରିପାରନ୍ତି, ଯାହାଦ୍ୱାରା ମୌଳିକ ଦରମା ମଧ୍ୟ ବୃଦ୍ଧି ହେବ। ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ପଢ଼ାଯିବ ଭଗବତ ଗୀତା, ବିଧାନସଭାରେ ପାରିତ ହେଲା ପ୍ରସ୍ତାବ। ହଁ ଦର୍ଶକ ବନ୍ଧୁ, ବହୁତ ବଡ଼ ଖୁସିର ଖବର। ଏଣିକି ସ୍କୁଲ ପାଠ୍ୟକ୍ରମରେ ସାମିଲ ହେବ ଭାଗବତ ଗୀତା। ଆସନ୍ତା ଜୁନରୁ ସମସ୍ତ ସରକାରୀ ସ୍କୁଲରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଭଗବତ ଗୀତା ପଢ଼ାଯିବ। ଏ ନେଇ ଗୁଜୁରାଟ ବିଧାନସଭା ବୁଧବାର ଏକ ପ୍ରସ୍ତାବ କରିଛି। ବିଧାନସଭାରେ ଏହି ପ୍ରସ୍ତାବକୁ ସ୍ୱାଗତ କରି ସମର୍ଥନ କରିଛନ୍ତି ବିରୋଧୀ ପାର୍ଟି ଆମ୍ ଆଦମୀ ପାର୍ଟି। ଆର୍ଟିକାଲ 370ର ଟ୍ରେଲର ରିଲିଜ୍। ବଲିଉଡ ଅଭିନେତ୍ରୀ ୟାମି ଗୌତମ ଅଭିନୀତ ଫିଲ୍ମ ଆର୍ଟିକାଲ 370 ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ତେବେ ଇତିମଧ୍ୟରେ ପ୍ରଯୋଜନ ସଂସ୍ଥା ପକ୍ଷରୁ ଫିଲ୍ମର ଏକ ଟିଜରକୁ ରିଲିଜ୍ କରାଯାଇଥିବା ବେଳେ ଏହାକୁ ବଡ଼ ଧରଣର ରେସ୍ପନ୍ସ ମିଳିଛି। ଏଥିରେ ଉତ୍ସାହିତ ହୋଇ ପ୍ରଯୋଜକ ସଂସ୍ଥା ପକ୍ଷରୁ ଫିଲ୍ମର ଟ୍ରେଲରକୁ ରିଲିଜ୍ କରାଯାଇଛି। ରାସନ କାର୍ଡ଼ ଥିଲେ ଆରାମରେ ମିଳିବ ସିଲିଣ୍ଡର। 500 ଟଙ୍କାରେ ଗ୍ୟାସ୍ ପାଇବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଜାଣନ୍ତୁ। ଆପଣଙ୍କର ରାସନ କାର୍ଡ଼ ଅଛି କି? ଯଦି ହଁ, ତେବେ ଆପଣଙ୍କ ପାଇଁ ଖୁସି ଖବର। ଆପଣଙ୍କୁ ମାଗଣା ରାସନ ସହ ମାଗଣା ସିଲିଣ୍ଡର ମଧ୍ୟ ମିଳିବାକୁ ଯାଉଛି। ସବୁଠୁ ବଡ଼ କଥା ହେଉଛି, ଏହି ସିଲିଣ୍ଡର ଆପଣଙ୍କୁ ଅଧା ଦାମରେ ମିଳିବ।